जाजपुर जिला अंतर्गत चंडीखोल निकटवर्ती आरुहा ग्रामठारे आरुहा मेलन अनुष्ठित हो जाएछि। एही मेलन कमिटर सभापति थिले नवकिशोर सामल, सेक्रेटरी दुभानंद बड़, एही मेलन को सहयोग करथिले नृसिंहचरण बारिक, केशव चंद्र बड़, प्रसन्न कुमार जेना, उत्तम रणा, केशव दास, धनेश्वर सेठी, उत्सव सामल, दिलीप सामल। ଏହି ମେଲଣ 97 ବର୍ଷ ଧରି ଆରୁହା ଗ୍ରାମରେ ହୋଇଆସୁଅଛି। ଏହି ମେଲଣରେ କେଲା, ବାଟିଜଙ୍ଗା, ଶ୍ରୀ ମତପୁର, ପୋବଳର ରୋଷଣୀ, କୀର୍ତ୍ତନ ଆକର୍ଷଣୀୟ ଥିଲା। ଆରୁହାର ଯେଉଁ ମେଲଣ ଚାଲିଛି, ମେଲଣ ଦୀର୍ଘ 97 ବର୍ଷ ଧରି ଚାଲିଛି। ଇଏ ଗୋଟେ ଭାଇଚାରାର ପର୍ବ। ଏଠି 25 ଖଣ୍ଡ ଗାଁର ଲୋକମାନେ ଆସୁଛନ୍ତି, ଏ ବର୍ଷ 10 ଖଣ୍ଡ ବିଭାଗ ଆସିଛନ୍ତି, ବିଭିନ୍ନ ଗାଁରୁ ଆସିଛନ୍ତି। ଭାଇଚାରା ଶାନ୍ତି ଶୃଙ୍ଖଳା ସହିତ ଏ ଯେଉଁ ଗଭୀର ଯେଉଁ ବୋଳା ହେଉଛି, ଏଇଟା କାମି କେମିକାଲ ନୁହେଁ। ଆମ ଷ୍ଟ୍ରିକ୍ଟଲି ଆମ କମିଟ କରିଦେଇଛି, ବାହ୍ୟ ଜିନିଷ ବ୍ୟବହାର କର, କେମିକାଲ ଜିନିଷ ବ୍ୟବହାର କର ନାହିଁ। ଏ କଥାକୁ ବି ହେଉଛି ପୁରା ଶାନ୍ତି ଶୃଙ୍ଖଳା। ଦେଖନ୍ତୁ ଆପଣ ଆଜି ପୋଲିସ ମାନେ କୁହା ହେଇଛି, ପୋଲିସ ଅଛନ୍ତି ବସିଛନ୍ତି, କାହିଁକିନା କୌଣସି ପ୍ରକାର ଗଣ୍ଡଗୋଳ ନାହିଁ। ଏମାନେ ଭାଇଚାରା ସମ୍ପର୍କ, ଆରୁହା ଆରୁହା ସବୁବେଳେ 1 ନମ୍ବରରେ ଅଛି, 1 ନମ୍ବରରେ ହିଁ ରହିବ। ଏଇଟା ତ ଆମର ଦୀର୍ଘ ବର୍ଷ ହେଲା ମେଲଣ ହେଇଯାଉଛି, କେତେ ବର୍ଷ ହେଲାଣି ଆମେ ବି କହିପାରିବୁନୁ। ତଥାପି ପୂର୍ବପୁରୁଷମାନଙ୍କର ଏଇ ମେଲଣ ଶୃଙ୍ଖଳିତ ଭାବରେ ମେଲଣ ହୁଏ। ଏଇ ହଜାର ହଜାର ଲୋକ କଥା ହୁଅନ୍ତି, ଲୁଣ୍ଡ ହୁଅନ୍ତି, ଭଲ ଭଲ ଜାଗାରୁ ଆମେ ବିମାନମାନ ପହିଲା କରିକି ଆଣୁ, ସେମାନେ ଆସି ପହଞ୍ଚନ୍ତି, ସାଜସଜା ଭଲ ହୁଏ, ସୁପରିଚାଳନା ଭିତରେ ଆମେ ମେଲଣଟାକୁ ସାରୁ। ମୁଁ ଆରୁହା ଗାଁର ପ୍ରେସିଡେଣ୍ଟ ନବକିଶୋର ସାମଲ। କ'ଣ କହିବେ ଯେ ମେଲଣ ବିଷୟରେ କ'ଣ କହିବେ? ମେଲଣ ଆମର ଆରୁହା ମେଲଣ ପ୍ରାୟ 100 ବର୍ଷ ଉର୍ଦ୍ଧ ହୋଇଗଲାଣି, ଠିକ୍ ସୁଚାରୁ ରୂପେ ଚାଲିଛି, କୌଣସି କିଛି ଅଘଟଣ ହୋଇନି। ବହୁତ ବିମାନ ଆସନ୍ତି, ବର୍ତ୍ତମାନ ବି ବାରଚୌଦ୍ର ବିମାନ ଆସୁଛନ୍ତି, ଭଲ ଭଲ ବିମାନ ଆସୁଛନ୍ତି, ଖୁବ୍ ଧୁମ୍ଧାମ୍ରେ ପାଳନ କରାହେଉଛି। ମୁଖ୍ୟ କେଉଁ ଆକର୍ଷଣ ଥାନାପତି କିଏ ଅଛନ୍ତି ମେଲଣ? ଥାନାପତି ବିମାନ ଆରୁହା ଗାଁର ନିଜସ୍ୱ ବିମାନ, ଥାନାପତି ବିମାନ। କେତେ ଲୋକ ଆଜି ଜନସମାଗମ ବୋଲି ଆଶା ରଖିଛନ୍ତି? ଲୋକ ଟିକେ ଖରା, ସକାଳ ପାଗ ଭଲ ଥିଲା, ତଥାପି 50,000 ଲୋକ ସକାଳୁ ଥିଲେ, ଏବେ ଟିକେ ଟେମ୍ପରେଚର ଅଧିକା ହେଇଯିବ, ଟିକେ କମିଗଲାଣି ଲୋକ। ବଡ଼ଚଣାରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।